ଅଧିକାରୀ ସନ୍ଦେହରେ ହତ୍ୟା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅଧୀନସ୍ଥ MB 79 ଥାନା ଅନ୍ତର୍ଗତ କୋର୍ଟ ମେଟାଲ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ରାତିରେ ଗ୍ରାମର ଶୁଭା ପଡ଼ିଆମି ବୟସ 61 ବର୍ଷ ବୃଦ୍ଧାଙ୍କୁ କେହି ଦୁର୍ବୃତ୍ତ ଶୋଇଥିବା ବେଳେ ଘର ଭିତରେ ପଶି ଗୋଟିଏ ଧାରୁଆ ଅସ୍ତ୍ରରେ ପ୍ରଥମେ ଗଳାର ଉପରି ଭାଗ ପରେ ବାମ ହାତକୁ ହାଣି ଦେଇଥିଲେ। ଫଳରେ ସେ ପ୍ରାଣବିକଳରେ ରକ୍ତାକ୍ତ ଅବସ୍ଥାରେ ନିକଟରେ ଥିବା ପୁଅ ଘରକୁ ପଳାଇଥିଲେ। ସେଠାରେ ପୁଅ ଘର ଦୁଆରୁମରେ ପଡ଼ିଯାଇଥିଲେ ଏବଂ ତାଙ୍କର ପ୍ରାଣବାୟୁ ପରେ ଚାଲିଯାଇଥିଲା। ମୃତ୍ୟୁବରଣ କରିଥିବା ଶୁଭା ପଡ଼ିଆମି ଗ୍ରାମର ବେଶ ଜଣାଶୁଣା ଗୁଣିଆ ଥିଲେ। ତାଙ୍କ ଗ୍ରାମ ତଥା ଆଖପାଖ ଅଞ୍ଚଳରେ ସେ ଲୋକମାନଙ୍କର ସର୍ଦ୍ଦି କାଶ ଜ୍ୱର ଇତ୍ୟାଦି ରୋଗ ବେମାରକୁ ଝଡ଼ାଫୁଙ୍କା ମାଧ୍ୟମରେ ଭଲ କରିଦେଉଥିଲେ ଓ ଦୀର୍ଘ ଦିନ ଧରି ଏହି ଗୁଣି କାମ କରି ସେ ତାଙ୍କ ଅଞ୍ଚଳରେ ଲୋକଙ୍କୁ ଭଲ କରି ଆସୁଥିଲେ, ଯାହା ପରିବାରବର୍ଗ ଓ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ଗୁଣି ବୃତ୍ତିକୁ ନେଇ ମୃତ ଶୁଭା ପଡ଼ିଆମିଙ୍କୁ ଗ୍ରାମର କେହି ଦୁର୍ବୃତ୍ତ ଦାରୁଆ ଅସ୍ତ୍ରରେ ହାଣି ଦେଇଛନ୍ତି ଏବଂ ତାଙ୍କର ମୃତ୍ୟୁ ଘଟିଛି। ଜେଜେବାପା ଇନ୍ଦ୍ରବାସ କରି ଶୋଉଥିଲା, ତାପରେ ତାର କିଏ ଗୋଟେ 12ଟାରେ ରାତି 12ଟାରେ ଛୁରୀ ବସେଇକି ମାରିଦେଇଛି। ତାପରେ ସେଇଠୁ ତାଙ୍କର ପୁଅ ଘରେ ଯାଉ ଯାଉ ପୁଅ ଘରେ ପାଖକୁ ଯାଇକି ସେଇଠି ପଡ଼ିଯାଇଛି, ପଡ଼ିକି ମରିଯାଇଛି। ସେ ମରିବା ପୂର୍ବରୁ ଦେହା ବୋଲି ଗୋଟେ ନାଁର ପିଲାକୁ କହିଥିଲା ଯେ ଦେହ ଆସିଥିଲା ବୋଲି। ତାପରେ ଗାଁର ଲୋକ ସମସ୍ତେ ସକାଳେ କାହାକୁ କହିଲା ଦେହ ଆସିଥିଲା ବୋଲି? ତାର ପୁଅକୁ କହିଛି, ସାନ ପୁଅକୁ କହିଛି ଦେହ ଆସିଥିଲା ବୋଲି। ତାପରେ ଯାଇ ଗାଁର ଲୋକକୁ ଡାକିଲେ ଆଉ ସକାଳେ ସମସ୍ତେ ଟିକେ ମିଟିଂ କରି ହେଲା, ଗୋଟେ ଜାଗାରେ ଆସିକି କହିଲେ କିଏ କ'ଣ କରିଛି ବୋଲିକି। ତାପରେ ବି ଜଣାପଡ଼ୁନି ଆଉ ସକାଳେ ପାଇଲା। ଶେଷ ନିଶ୍ୱାସ ନେବା ପୂର୍ବରୁ ସେ ନିଜର ପୁଅ ନାତିଙ୍କୁ କହିଥିଲେ ଦେବା ଜଣେ ବ୍ୟକ୍ତି ଯିଏ ତାଙ୍କର ଏଭଳି ଘଟାଇଛି। ଏହା ତାଙ୍କ ନାତି ଏବଂ ପୁଅ ଏବଂ ଝିଅ ସିଙ୍ଗା ମାଡ଼କାମି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ରୁଦ୍ର ପାତ୍ରଙ୍କ ରିପୋର୍ଟ, ଦ ପିପିଏ।